ମୁଁ ଯାହା ବି କରୁଛି ମୁଁ ହଜବେଣ୍ଡକୁ ପାଇବା ପାଇଁ କରୁଛି ଆଉ ତାଙ୍କ ସହିତ ମିଶିକି ରହିବା ପାଇଁ କରୁଛି। ଜାଣିପାରୁନି ମୋ ଭୁଲ କେଉଁଠି ରହୁଛି। କେବଳ ଏବେ ମୁଁ ଆଗ ମୁଁ ଏତେ ଷ୍ଟ୍ରଙ୍ଗ ଥିଲି କିନ୍ତୁ ଏବେ ମୁଁ କେଉଁଠି ନା କେଉଁଠି ଟିକେ ମେଣ୍ଟାଲି ଇଲନେସ୍ ବହୁତ ଅଛି। କିନ୍ତୁ ମୁଁ ଏଥିରେ ବି ହାର ମାନିବିନି। ଯେତେ ଯାଏଁ ମୋତେ ମୋ ସୁମିତ ନ ମିଳିଛନ୍ତି, ଯେତେ ଯାଏଁ ମୁଁ ତାଙ୍କ ପାଖେ ନ ରହିଛି, ସେତେ ପର୍ଯ୍ୟନ୍ତ ମୁଁ ତାଙ୍କୁ ଫେରାଇ ଆଣିବା ପାଇଁ ନିଶ୍ଚୟ ଲଢ଼େଇ ଜାରି ରଖିବି। କୋର୍ଟଙ୍କ ନିର୍ଦ୍ଦେଶ ଥିଲା ଆପଣଙ୍କ ସାଙ୍ଗରେ ରହିଲେ ଏବଂ ଅଧାରୁ ଛାଡ଼ି ଯିଏ ଫେରାର ହୋଇଗଲେ ଏବଂ ସେ ବାରମ୍ବାର ତା ପୂର୍ବରୁ କହିଥିଲେ ଯେ ସେ ଆପଣଙ୍କୁ ଆପଣଙ୍କଠାରୁ ଅଲଗା ହେବା ପାଇଁ ଚାହୁଁଛନ୍ତି, କୋର୍ଟରେ ମାମଲା ଚାଲିଛି, ଆପଣ ଯାହା ଯାହା କଥା ଯେଉଁ ଯେଉଁ କଥା ଅଭିଯୋଗ ଆଣିଲେ ତାଙ୍କ ପରିବାର ବିଷୟରେ ତାଙ୍କ ବିଷୟରେ ସେଗୁଡ଼ିକୁ ସେ ମିଛ ବୋଲି କହିଲେ, ଖଣ୍ଡନ କଲେ, ଏବଂ ତା ସତ୍ତ୍ୱେ ଏଭଳି ଯିଏ ବ୍ୟକ୍ତିତ୍ୱ ଯିଏକି ଆପଣଙ୍କୁ ବାରମ୍ବାର ଧୋକା ଦେଇ ଚାଲିଛନ୍ତି, ଆପଣଙ୍କୁ ତଥାପି ତାଙ୍କୁ ପାଇବା ପାଇଁ ଆପଣ ଲଢ଼େଇ ଜାରି ରଖିଛନ୍ତି, ଉଦ୍ୟମ ଜାରି ରଖିଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ସାରା ଜୀବନ ପଡ଼ିଛି ଆପଣଙ୍କ ପାଖରେ? ଶୁଣନ୍ତୁ, ଏ କ୍ୱେଶ୍ଚିନ୍ ମୁଁ ବହୁତ ମିଡ଼ିଆ ମାଧ୍ୟମରେ କହି ଆସିଛି ଆଉ ବାରମ୍ବାର ବାରମ୍ବାର ଏ କ୍ୱେଶ୍ଚିନ୍ ମୋତେ କାହିଁ କରାଯାଉଛି ମୁଁ ସେଇଟା ବୁଝିପାରୁନି। ଗୋଟେ ସ୍ତ୍ରୀ ତା ସ୍ୱାମୀ ପାଇଁ ଲଢ଼ିବା କିଛି ଭୁଲ କଥା ନୁହଁ, ଫାଷ୍ଟ ଅଫ୍ ଅଲ୍ ବୁଝିଲେ। ଆଉ ଭଲ ପାଇବା ଗୋଟେ ସ୍ତ୍ରୀ ହିଁ ଜାଣିଥାଏ ତ ସ୍ୱାମୀ ପ୍ରତି କ'ଣ ଅଛି। ମୁଁ କାଲି ବି ଗୋଟେ ମିଡ଼ିଆ ଯେତେବେଳେ ମୋତେ ଲାଇଭ୍ ଚାଲିଥିଲା ମୁଁ ସେମ୍ କ୍ୱେଶ୍ଚିନ୍ ପଚାରିଥିଲି ଯେ ମୋତେ ବାରମ୍ବାର ପଚରାଯାଉଛି ସୁମିତକୁ କାହିଁକି ଏ ବିଷୟ ବାରମ୍ବାର ପଚରାଯାଉନି। ଗୋଟେ କ୍ୱେଶ୍ଚିନ୍ ବି ସିଙ୍ଗଲ କ୍ୱେଶ୍ଚିନ୍ ବି ତାଙ୍କୁ କରାହେଇଥାନ୍ତା କି ତମେ ତମ ସ୍ତ୍ରୀ ସହିତ କାହିଁକି ଏମିତି କଲ, ଦେନ୍ ବେଟର ହେଇଥାନ୍ତା। ଆମେ ପଚାରିଛୁ ତପସ୍ୱିନୀ ମ୍ୟାଡ଼ାମ, ଆମେ ପଚାରିଛୁ, ଆପଣଙ୍କର ବି ମନେ ଥିବ ଯେତେବେଳେ ଆପଣ ଏବଂ ସୁମିତ, ଡାକ୍ତର ସୁମିତ ଏକାଠି ଉଭୟଙ୍କୁ ଆମେ ଲାଇଭ୍ରେ ରଖିଥିଲୁ ଏବଂ ସେ ପ୍ରଶ୍ନ ଆମେ ପଚାରିଥିଲୁ ଏବଂ ସେ ବହୁତ କିଛି କଥାକୁ ସେ ଏଡ଼ାଇ ଯାଇଥିଲେ। ତ ଆମେ ବି ଯଦି ସିଏ ତ ବର୍ତ୍ତମାନ ଫେରାର ଅଛନ୍ତି, ତାଙ୍କୁ ଯେବେ ପାଇବୁ ଏ ପ୍ରଶ୍ନ ବି ନିଶ୍ଚିତ ପଚାରିବୁ, ସେ କାହିଁକି କୋର୍ଟଙ୍କ ନିର୍ଦ୍ଦେଶ ପରେ ବି ସେ କାହିଁକି ଆପଣଙ୍କୁ ଛାଡ଼ିକି ପଳାଇଗଲେ, ଆମେ ନିଶ୍ଚିତ ପଚାରିବୁ। କିନ୍ତୁ ଇଏ ଗୋଟେ ବଡ଼ ପ୍ରଶ୍ନ ହେଉଛି, କାରଣ ଆପଣଙ୍କର ଯେଉଁ ଅବସ୍ଥା ଆପଣ ନିଜେ କହିଲେଣି, ମାନସିକ ଭାବରେ ଆପଣ ଯେଉଁ ହେଡ଼ଷ୍ଟ୍ରଙ୍ଗ ରହିକି ଆପଣ ଫାଇଟ୍ କରୁଥିଲେ, ଘର ଆଗରେ ବସି ରହିଲେ ତାଙ୍କ ଘର ଆଗରେ ଏତେ ଦିନ କାଳ, ଏବଂ କୋର୍ଟ ଆପଣଙ୍କୁ ଗୋଟେ ବହୁତ ବଡ଼ ଆଶ୍ୱସ୍ତି ଦେଲେ, ଏବଂ ତାପରେ ଯେତେବେଳେ ଏ ଅବସ୍ଥାକୁ ଆପଣ ଆସିଲେଣି, ଆପଣ ନିଜେ କହୁଛନ୍ତି ଯେ ମାନସିକ ଭାବରେ ଭାଙ୍ଗି ପଡ଼ୁଛନ୍ତି। ଏ ଆମର କହିବା କଥା ଯେ ଇଏ ଯେଉଁ ଲଢ଼େଇ ଜାରି ରହିବା ପାଇଁ, ମୁଁ ଜଷ୍ଟ ମାନସିକ ଭାବେ ଏବେ କୁହନ୍ତୁ, ଦେଖନ୍ତୁ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି। ମଣିଷ କେତେ ଷ୍ଟ୍ରଙ୍ଗ ଥିଲେ ବି ତା ଆଖିର ଲୁହଟା କିନ୍ତୁ ଏବେ ଶୁଖିବନି କି ସେ ହସି ହସି ଗୋଟେ ଲଢ଼େଇ କେବେ ଲଢ଼ିବନି। ଆଉ ଗୋଟେ କଥା ମୁଁ କହିବି, ମୁଁ ଆଜି ଏଠି ବସିଛି ଆପଣଙ୍କ ଆଗରେ ଲାଇଭ୍ ଦଉଛି, ୟା ମାନେ ମୁଁ ଖୁସିରେ ଖୁସିରେ ସହିତ ଲାଇଭ୍ ଦଉନି, କାହିଁକିନା ମୁଁ ଏଇଟା ସବୁ ପ୍ରଶାସନଙ୍କ ସାମ୍ନାରେ କହି ରଖିଛି ଦ୍ୟାଟ୍ କି ମୁଁ ଯାହା ବି କରୁଛି ମୋ ସ୍ୱାମୀଙ୍କ ସହିତ ମିଶି ରହିବା ପାଇଁ କରୁଛି। ଯଦି ମୋ ସ୍ୱାମୀଙ୍କର ମୋର ଭଲ ରିଲେସନ୍ ନଥାନା, ଆମର ଭଲ ପାଇବା ନଥାନା, ମୁଁ ଏତେ ଆଗକୁ କେବେ ବି ଆସିନଥିଲି। ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ମୁଁ ଏବେ ବି ଗୋଟେ ଜିନିଷ ହିଁ କହି ରଖିବି, ତାଙ୍କୁ ବାଧ୍ୟ କରାଯାଉଛି, ଏ କଥାଟା ହେଉଛି ସତ କଥା। କେବଳ ମୁଁ ନାହିଁ, ତାଙ୍କୁ ଯେଉଁମାନେ ବି ଚିହ୍ନିଛନ୍ତି, ଯେଉଁମାନେ ବି ଜାଣିଛନ୍ତି, ସମସ୍ତେ ଏ କଥା କହୁଛି। ମୁଁ ସିନା ଆଗେ ମିଛ କହିବି କିନ୍ତୁ ସମସ୍ତଙ୍କର ମାନେ ସମସ୍ତଙ୍କର କଥାଟାକୁ ତ ଆପଣ ରଖିପାରୁନାହାନ୍ତି, କେବଳ ମୋ କଥାଟା ହିଁ ଆସୁଛି। ଯେହେତୁ ସେଥିପାଇଁ ଦୁନିଆ ଲୋକଙ୍କୁ ଲାଗୁଛି ଯେ ମୁଁ ଏଇ କଥାଟା କହୁଛି, ସେ ତାଙ୍କୁ ବାଧ୍ୟ କରାଉ। କିନ୍ତୁ ତାଙ୍କୁ ଯେଉଁମାନେ ଜାଣିଛନ୍ତି, ଯଦି ସେମାନଙ୍କୁ ଏକାଠି କରି ସେମ୍ କ୍ୱେଶ୍ଚିନ୍ ପଚରାହେଇଥାନ୍ତା, ସେମାନେ ସେମ୍ କ୍ୱେଶ୍ଚିନ୍ କହିଥାନ୍ତେ ଯେଉଁଟା ମୁଁ କହୁଛି। ଆଉ ଗୋଟେ କଥା, ଯେଉଁ ସ୍ୱାମୀ ମୋତେ ଫେବୃଆରୀର କାଲି ମାନଙ୍କର ଶ୍ୱଶୁର ତାଙ୍କୁ ମନା କରିବା କଥା ହେବାକୁ, ଆଜି ସେ ଭଲରେ କଥା ହେଇଛନ୍ତି, ହଠାତ୍ କିନା ସେ ବ୍ଲକ୍ ହେଲା। 7 ଡେଜ୍ ଆମେ ଭଲରେ ଥିଲୁ, ଯାହା ହେଲେ ବି ଆମ ଭିତରେ ପଜିଟିଭନେସ୍ ଥିଲା, ହଠାତ୍ ସେ ଏମିତି ଭାଗିକି ଯିବା ପଛରେ କେବଳ ତାଙ୍କ ଫ୍ୟାମିଲି ମେମ୍ବର୍ସ ବିଶେଷ କରି ତାଙ୍କ ବାପା ଯିଏ ଅଛନ୍ତି, ଯେହେତୁ ସେ ତାଙ୍କ ବାପାଙ୍କ କଷ୍ଟଡ଼ିରେ ଏବେ ଅଛନ୍ତି, ମୁଁ ଜାଣିଛି ସେ ବାପାଙ୍କୁ କେଉଁଭଳି ଭାବେ ଡରନ୍ତି ତାଙ୍କ। ସେଇଥିପାଇଁ ମୋତେ ଗୋଟେ ଥର କହିଥିଲେ ସେ, ଯେତେବେଳେ ଆମେ ରେଜିଷ୍ଟର୍ ମ୍ୟାରେଜ୍ ବିଷୟରେ ତାଙ୍କ ବାପାଙ୍କୁ କହିବା ପାଇଁ ଚାହୁଁଥିଲୁ, ସେ କହିଥିଲେ ମୋତେ ଗୋଟେ କଥା ଯେ ବରହମପୁରରେ ରହିକି ଯଦି ଆମେ ପାପାଙ୍କୁ ଜଣେଇବା, ଏକ ତମକୁ ମାରିଦେବେ, ନହେଲେ ତ ଆମକୁ ଅଲଗା କରିଦେବେ। ମୁଁ ଭୁଲ କଲି ଯେ
ସେ ଯୋଉ କହୁଥିଲେ ନାଇଁ ଆମେ ଅଲଗା ରହିବା, ମୁଁ ତାଙ୍କୁ କହିଥିଲି ନାଇଁ ବାବା କହୁଛନ୍ତି ଯେତେବେଳେ ଆମକୁ ଘରେ ରଖିବା ପାଇଁ ଆମେ ମିଶିକି ଫେଷ୍ଟିଭାଲ କରିବା, ମିଶିକି ରହିବା, ତ ଆମେ ତାଙ୍କ କଥା ମାନି ଘରକୁ ଯିବା। ବହୁତ ବଡ଼ ଭୁଲ ହେଇଯାଇଛି ମୋର ଯେ ମୁଁ ମୋ ଶାଶୁ ଘର ଲୋକ ଉପରେ ବିଶ୍ୱାସ କରିକି ଘରକୁ ଯାଇଥିଲି। ଯଦି ମେ ବି ଯଦି ସେଦିନ ମୁଁ ଯାଇନଥାନ୍ତି, ବୋଧ ହୁଏ ଆଜି ଆମେ ଦୁଇ ଜଣ ବହୁତ ଖୁସିରେ ଥାଉ।